ତତେ ଗାଳି କରିବି ଆଉ କ'ଣ ଗାଳି କରିବି ତାହେଲେ ଭୁଲ କଲେ ଆମେ ମୁଁ ଆଇ ମିନ୍ ଆଟେକିବିନି ଗୋଟେ ଭୁଲ କି ଭୁଲକୁ ବୋଲି ଭୁଲକୁ କହିବିନି ଗୋଟେ ଗଛ ଆଣିଦେଲେ ପାଣି ପକେଇଛୁ କାହିଁକି ପକେଇବୁ ତ ଇଏ କରିବିନି ଖାଲି ଆଉ କିଛି ଶବ୍ଦ ନ ମୋ ଧନ ଲୋ ମୋ ମା ଲୋ ମୋ ସୁନା ଲୋ ବୋଲି କିଭଳି ପୁଅ ମୋର ଖାଇବା ଆଣିକି ଦେଉଛି ମମି କି ତଥାପି ସେ ଖାଇବାକୁ ରାଜି ହେଉନାହାନ୍ତି ହେଠି ରଖିଦେବେ ହେଠି ରଖିଦେ ମୋ ପାଖରେ ରଖିଦେ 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 ଏଇଠି ରଖିଦେ ସୋ ଆଜ୍ଞା ଆକ୍ଚୁଆଲି କ'ଣ ହେଇଛି ମୋ ଭାଲେଣ୍ଟାଇନ୍ ଦିନ ଗୋଟେ ଗିଫ୍ଟ ଦେଇଥିଲେ ରିଙ୍କିକି ଯେଉଁଟାକି ଗୋଟେ ମାନେ ଯେଉଁଟା କହନ୍ତି ମାନେ କେବେ ବି ନ ଭୁଲି ପାରିବା ସେମିତି ଗୋଟେ ଜିନିଷ ଗୋଟେ ଦେଇଥିଲି ଯେଉଁଟାକି ଲଫ୍ଟ ଗୋଟେ ଦେଇଥିଲି ଏଥିରେ ନର୍ମାଲି ତୁମେ ଯଦି ପାଣି ପକେଇବ ଗଛଟା ସେତେ ହିଁ ଉଠିବ ରହିବ ସେତିକି ଏଇ ଫୁଲ ଆପଣ ଦେଖିପାରିବେ ଏସବୁ ପାନ ପତ୍ର ଭଳି ହେବ ଏସବୁ ବଢ଼ିବ ରହିବ ମାନେ ଯେତେ ପାଣି ଦେବ ତ ସେତେ ବଢ଼ିବ ରହିବ ମାନେ ସେତେ ଗୋଟେ ଭଲ ପାଇବା ବଢ଼ିବ ବୋଲି ମୁଁ ତାକୁ କହିଥିଲି ବଟ୍ ସେ ପାଣି ଦେଇନଥିଲା ମୁଁ ତାକୁ ଏତିକି କହିଥିଲି ସବୁଦିନ ତ କହୁଛୁ କି ଭଲ ପାଇବା ତୁମେ ମୋତେ ଦେଉନ ମୋତେ କେୟାର କରୁନ ଇଏ କରୁନ ତତେ ଗୋଟେ ଏତେ ଭଲ ପାଇକି ତତେ ଗୋଟେ ଫ୍ଲାୱାର ଗିଫ୍ଟ ଦେଲି ମାନେ ଦେଖ ସମସ୍ତେ କହନ୍ତି କି ରୋଜ୍ ଦିଅନ୍ତି ମାନେ ରୋଜ୍ରେ ଯେତେ ଭଲ ପାଇବା ବି ଥାଏ ସେତେ କଣ୍ଟା ବି ଥାଏ ମାନେ ଭଲ ପାଇବାକୁ ନେଇ ଯେତେ ବି ଥାଏ ସେତେ ଫାଇଟିଂ ବି ଥାଏ ସେଥିଲାଗି ମୁଁ ଗୋଟେ ଗଛ ଦେଲି ଆଉ ଯେତେ ପତ୍ର ହେବ ସେତେ ଭଲ ପାଇବା ବଢ଼ିବ ବୋଲିକି ସେଥିରେ ପାଣି ନଦେଇ ତାକୁ ସେମିତି ରଖି ଛାଡ଼ିଦେଇଛି ହଉ ଠିକ୍ ଅଛି ଛାଡ଼ ମୁଁ ତାକୁ ଟିକିଏ ଖାଲି କହିଲି ତୋର ରେସ୍ପନ୍ସିବିଲିଟି ନାହିଁ ତୋର ଏମିତି କିଛି ନାହିଁ ତୋର କିଛି ତୁ କରିପାରିବୁନି ତୋ ଲାଇଫ୍ରେ ବୋଲିକି ଏମିତି ଦୁଇ ତିନି ପଦ ମୁଁ କହିଦେଲି ମୋତେ ଖାଇବାକୁ ବି ଦେଲା ତା ସହିତ ମୁଁ ତ ଦୁଇପରେ ତାଙ୍କୁ ଗାଳି କରିଥିଲି ତାପରେ ସମସ୍ତ ଆଜି ଗେଷ୍ଟ ବି ଘରକୁ ଆଇଥିଲେ ମାମୁଁ ଓ ମାଇଁ ହେରିକା ଆଇଥିଲେ ମାମୁଁ ଆସିଥିଲେ ମାଇଁ ହେରିକା ଆଇଥିଲେ ତାଙ୍କ ଦୁଇ ପୁଅ ଆଇଥିଲେ ଆଣ୍ଡ ଭାଇମାନଙ୍କର ବି ପିଲାମାନେ ଆଇଥିଲେ ଭାଉଜମାନେ ସମସ୍ତେ ଆଇଥିଲେ ତାଙ୍କୁ ବି ସମସ୍ତଙ୍କୁ ଭଲସେ ଖାଇବାକୁ ଦେଲା ତାଙ୍କ ସହିତ ରହିଲା ଇଭେନ୍ ମୋ ସହିତ ବି କଥାବାର୍ତ୍ତା ହେଲା ବଟ୍ ମୁଁ ଯେତେବେଳେ ରୁମ୍କୁ ଦେଖିଲି ବ୍ୟାଗ୍ ସବୁ ପ୍ୟାକିଂ ହେଇକି ଥିଲା ମାନେ ଯେତେବେଳେ ମୁଁ ତାଙ୍କୁ ପଚାରିଲି ଡାକିକି କାହିଁକି ପ୍ୟାକିଂ କଲ ଆଉ ସେ କିଛି କହିଲେନି ହସିଲେ ତଳୁ ଗଲେ ହେରି ତାଙ୍କ କିଛି ନା କିଛି କାମ ଥିଲା ପୁଣି ଯେତେବେଳେ ଉପରେ ଧରିକି ହାତ ଧରିକି ପଚାରିଲି ମୁଁ ହାତକୁ ଛିଞ୍ଚାଡ଼ ଦେଇକି କହିଲେ କି ନାଇଁ ମୁଁ ପରେ ଆସିବି ମୋର କାମ ଅଛି ତୁମେ ଛାଡ଼ିଦିଅ ବୋଲି ପୁଣି ଗଲେ ହେରି ପୁଣି ଏବେ ଦଶଟାରେ ଆସିକି ଘରେ ଏମିତି ବସିକି ଅଛନ୍ତି ନା ଖାଉନାହାନ୍ତି ନା କିଛି ନାହିଁ ମାନେ ଦେଖ ସମସ୍ତେ ଥିଲେ ବୋଲିକି ତାଙ୍କ ସହିତ ହସି ମିଶିକି ମିଶେଇ ଗଲେ ଯେମିତି ସମସ୍ତେ ଗଲେ ହେରି ସେ ରାଗଟା ପୁଣି ତାଙ୍କ ମନ ଭିତରେ ରଖିକି ଏବେ ଖାଉନାହାନ୍ତି କି ପିଉନାହାନ୍ତି ମମି ବି ସେ କଥା ପଚାରିଲେ ମାନେ ଦେଖ ଗୋଟେ ଫ୍ୟାମିଲିଙ୍କ ଆଗରେ ଯେମିତି ସିଏ ବିହେଭ୍ କରିବା କଥା ବହୁ ହିସାବରେ ମାନେ ସିଏ ତ ମଳ ଶାଶୁଙ୍କ ଆଗରେ ଯେମିତି ବିହେଭ୍ କରନ୍ତି ବିହେଭ୍ କଲେ ମାନେ ଗୋଟେ ବହୁ ହିସାବରେ ତାଙ୍କୁ ସ୍ନେହ ମମତା ଦେଲେ ସବୁ ରୋଷେଇ କରିକି ସବୁ କିଛି ଦେଲେ ସେଥିରେ କିଛି ହେଲେନି ଏବେ ଯେତେବେଳେ ମୋ ଟାଇମ୍ ଆସିଲା ମୁଁ ଖାଇ ହାତ ଖାଇବେ କି ମୁଁ ନାଇଟ୍ରେ ମୋର କିଛି ଟାଇମ୍ ସ୍ପେଣ୍ଡ କରିବେ ଏବେ ଜମା ମୁଁ ପୁରା ଫୁଲେଇକି ବସିଛନ୍ତି ପୁଣି ମମି ମୋତେ ଡାକି କଲାରେ ସିଏ ଦଶଟା ସାଢ଼େ ଦଶଟା ହେଇଗଲାଣି ସିଏ ଆଉ ଖାଇବନି ନେଇ ତା ପାଇଁ ଖାଇବା ନେଇକି ଯା ସେ ଦେଖିପାରିବେ ବହୁତ ଭଲ ଭଲ ଖାଇବା ଗୋଟେ ପୋଡ଼ ପିଠା ଆଣିଛି ଗୋଟେ ଇଏ ଆଳୁ ବିନ୍ସ ତରକାରୀ ଗୋଟେ ଆଣ୍ଡ କୋବି ପକୋଡ଼ା ପରଟା ସବୁ ଆଣିକି ଆଇଛି ଖାଇବାର ମୁହଁ ଆଇ ମିନ୍ ନା ଗନ୍ଧା କିଛି ନେଉନାହାନ୍ତି ସେମିତି ହିଁ ମୁଁ ଫିଲେଇକି ଅଛନ୍ତି କ'ଣ ହେଲା କହିବୁ ଏଇ ପଚରା ହେଉଛି ନାଇଁ ତ ରାଗ କ'ଣ ପାଇଁ ମାନେ କିଛି ଆର କିଛି କହିବୁନି ଆଉ ଡରିକି ରହିବୁ ନାଇଁ ଯଦି ବି ମୁଁ ଆଇ ଗୋଟେ ଗଛ ଦେଲି ସ୍ନେହ ମମତାର ଦେଲି ତୁ ପାଣି ପକେଇ ଭୁଲି ଭୁଲି ଯଦି ବି ମୁଁ ରାଗରେ ଦୁଇ ପଦ କହିଦେଲି ତାହେଲେ ତୁ ପ୍ୟାକିଂ କରିକି ଗାଁକୁ ଯିବୁ ମାନେ ତୋର କେତେ ଇଏ ସାହସ ମୋତେ ଛାଡ଼ିକି ଯିବାର ବୋଲିକି ପୁରା ବ୍ୟାଗ୍ ପୁରା ପ୍ୟାକିଂ କରିଦେଲୁ ମାନେ ଆଜ୍ଞା ବିଶ୍ୱାସ କରିବେନି ସେ ଉପରେ ରହିଥିଲା ଏଇ ଦୁଇଟା ବ୍ୟାଗ୍ ମାନେ ଆ ଭିତରେ ଛୋଟ ବ୍ୟାଗ୍ଟା ରହିଥିଲା ସେ କେତେ ଷ୍ଟୁଲ୍ ପକେଇକି ସେଇଟା କାଢ଼ିକି
ଏଇଠି ଦେଖ ମୁଁ ଉଠେଇ ପାରୁନି ବାପରେ ଏଇଥିରେ କପଡ଼ା ଫୁଲୁ ଏଇଥିରେ କପଡ଼ା ଫୁଲୁ ଦେଖିପାରିବ ମାନେ କେତେ ଭାରି ଅଛି ଉଠେଇବି ହେଉନି ମାନେ ସେ କମ୍ ସେ କମ୍ ତାକୁ ଅଧଘଣ୍ଟା ଖଣ୍ଡେ ଲାଗିଥିବ ମାନେ ଅଧଘଣ୍ଟା ଭିତରେ ସିଏ ଟାକି ଫାକି ସବୁ କରିଦେଇକି ମାନେ ସବୁ ପୁରା ପ୍ଲାନିଂରେ ଅଛି ଆଉ ମୋତେ କହୁଛନ୍ତି ମୋତେ ନେଇ ଗାଁରେ ଛାଡ଼ିଦେ ମୁଁ ଗାଁକୁ ଯିବି ହେରି ଆଉ ତମ ପିଲା ସବୁ ତମେ ଧରିକି ତମେ ରୁହ ଇଏ କ'ଣ ନା ଇଏ କ'ଣ କହିଲୁ ମୋତେ ଦେ ଖାଇ ଦେ ତୋ ଦେହ ଭଲ ନାହିଁ ମୁଣ୍ଡ କ'ଣ ତୋର ହେଉଛି ଖାଇବା ପିଇବା କରିଦେ ଆସି ରାତି ଆସି 11:30 11:30 ଆସି ଖାଇଗଲାଣି ହଁ ତୁ ଶୋଇବୁ ବୋଲି ତୋ କଲେ ଶୋଇ କାନ୍ଧା ବି ଶୋଇନି ସେ ଫୋନ୍ ଦେଖିକି କହିଛି ନାଇଁ ତୁ ଦିନକୁ ଦିନକୁ ବଡ଼ ହେଉଛୁ ନା ସାନ ହେଉଛି ମୋତେ କହିବୁ ଏତେ ରାଗ କ'ଣ ପାଇଁ ଆଉ ଗାଳି କଲି କ'ଣଟା ମୁଁ ଗାଳି କଲି ମୋତେ କହିବୁ କ'ଣଟା ମୁଁ ଗାଳି କଲି ହଁ ଯେ ମୁଁ କ'ଣଟା ତୋତେ ଗାଳି କଲି ଗୋଟେ ତୁ ଖାଲି କହ କ'ଣ ଟଙ୍କା ମାନେ ତୋ ଆତ୍ମାକୁ ବାଧିଲା ହେଲେ ମୁଁ କିଛି କହିଲି କି ତୋତେ ତୋତେ ଗାଳି ମନ୍ଦ କଲି ନା ତୋତେ ବାଡ଼େଇଲି ନା ଅଭ୍ୟାସ କଥାରେ ଶୁଧିଲି କି ତୋ ଫ୍ୟାମିଲିକୁ ଶୁଧିଲି କି ତୋ ବାପା ମମି କାହାକୁ ଗାଳି କଲି ଏମିତି କିଛି ନାହିଁ ନା ଆଉ ତାହେଲେ ଆଉ ମୁଁ ତୋତେ ଗାଳି କରିବି ଆଉ କାହାକୁ ଗାଳି କରିବି ତାହେଲେ ଭୁଲ କଲେ ଆମେ ମୁଁ ଆଇ ମିନ୍ ଆଟେକିବିନି ଗୋଟେ ଭୁଲ କି ଭୁଲକୁ ବୋଲି ଭୁଲକୁ କହିବିନି ଗୋଟେ ଗଛ ଆଣି ଦେଇଥିଲେ ପାଣି ପକେଇଛୁ କାହିଁକି ପକେଇବୁ ତୋତେ ଇଏ କରିବିନି ଖାଲି ଆଉ ଥିବି ସବୁଦିନ ମୋ ଧନ ଲୋ ମୋ ମା ଲୋ ମୋ ସୁନା ଲୋ ବୋଲିକି ନାଇଁ କ'ଣ ଏମିତି ହେଲେ କେମିତି କହିବୁ ହଉ ଖାଇବେ କ'ଣ ଖାଇବୁ ଦେଖାଇଦେଖାଇଦେଖିଗଲା ରୁଟିଟା ସବୁ ଶୁଖିଗଲାଣି ଠିକ ଅଛି ମୋର ଭୁଲ ହେଇଛି ହେଲା ମୋର ଭୁଲ ହେଇଛି ଠିକ ଅଛି ନେଖା ଖା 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 ହଉ ଖାସରେ ତ ନେଖା ଖା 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 ସ୍ତ୍ରୀ କଣ କହିବ ଛୋଟ ଛୋଟ କଥାକୁ ରୁଟି ବି ପୁରା ହାଡ଼ ହେଇଗଲାଣି ଗରମ ଗରମ ରୁଟି ଖାଇଥିଲେ କେତେ ମଜା ଲାଗିଥାନ୍ତା ହଁ ଦେ ଦୁଇଥର ମୁଁ ଖାଇଦେଉଛି ଖାଗ ଫୋନ୍ କରି ରୋଷେଇ ଦେଲି ବୋଲି ମୋତେ ଖୁଆଇଲାନି ମୋତେ ଡାକିଲନି ପୁଣି ଗୋଟେ କାଲି ଫୋନ୍ ଆଉ ଗୋଟେ ପାଲା କରିବି ମୋ ବସିକି ରହିଲି ମୋତେ ଡାକିଲ ନାଇଁ ଛୁଆ ପିଲା ତ ସ୍କୁଲ ଛାଡ଼ିକି ଗାଁକୁ ଯିବି ଗାଁକୁ ଯିବି କ'ଣ ହେଉଛୁ ଏକ୍ଜାମ ସରିଗଲାଣି ଏକ୍ଜାମ ସରିଲା ଆସକୁ ଯାଇକି ହବ ମେ ମାସରେ ଗୋଟେ ମାର୍ଚ୍ଚ ବି ଆସିନି ଆଉ 3 ମାସ ଖଣ୍ଡେ ଅଛି ପୁଅର ଛୁଟି ହେଇସାରିଲେ ଯାଇକି ଆସେ କିଏ ମନା ଗଲା ଏବେ ଏବେ କ'ଣ କରିବୁ ନାଇଁ ମଣିଷକୁ ଏମିତି ଜଳିକି କାଇଁ ଖାଉଛୁ ହଁ ଏବେ ଯିବି ଯେଉଁ ଟାଇମ୍ରେ ଛୁଟି ହେବ ସେଇ ଟାଇମ୍ରେ ଯିବୁ ହେଲେ ପିଲାର ଛୁଆଟାର ଏକ୍ଜାମ୍ ପରୀକ୍ଷା ହେଉଛି ତୁ ପାଖକୁ କହୁଛି ସବୁ ଲସ୍ ହେବ କି ନାହିଁ କାନ ଛାଡ଼ିଦେ ଯିବୁ ପୁଣି ତ ପାଠପଢ ସବୁ ବେକାର ହେବନି ଛୁଟି ହେଇଥିଲେ ହବ ସେଥିରେ ନେଇକି ଯିବୁ ମୁଁ ନେଇକି ଛାଡ଼ି ଦେଇକି ଆସିବି ହେଲା ହେଲା ବସ୍ ସୋ ଲାଷ୍ଟକୁ ଫାଇନାଲକୁ ତ ବୁଝିଲା ବୁଝିଲା କି ନ ବୁଝିଲା ମୁଁ ତ କହିପାରିବିନି ବଟ୍ ଏମିତି ସବୁଦିନ କେଚେ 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 ହବ ରହିବ ମାନେ ଛୋଟ ଛୋଟ କଥାକୁ ମାନେ ଯାହା ବି କିଛି କହିଯାଉଛି ମାନେ ସୋଚ ସମାଜ କହିବାକୁ ପଡ଼ୁଛି
ମାନେ ଏମିତି ଘରେ ଘରେ ନାଟକ ହେଇଯାଉଛି ଯେ ମାନେ ଅଧେ ଅଧ ଦିନ ଖାଲି ମନେଆକୁ ହିଁ ପଳେଇଯିବ ଶ୍ରୀମାନଙ୍କୁ, ମାନେ ଆଉ ଶ୍ରୀ ଧନ ଲୋ ସୁନା ଲୋ ଖା ଲୋ ମୋ ମା ଲୋ ମୋର ଭୁଲ ହେଇଛି ଲୋ, ଭୁଲ ହେଲା ମାତ୍ରେ ଦାନ୍ତ ମୁହଁରେ ସ୍ମାଇଲ୍ ଆସିଲେ ପୁରା ବତିଶ ଦାନ୍ତ ପୁରା ଦେଖେଇଦେଲେ ଦେଖିଲା ନାଇଁ ଧନ ଡାକିନି ମାନେ ମୁଁ କହୁଛି ମାନେ ବତିଶ ବତିଶ ଦାନ୍ତ ଦେଖା ହେଇଗଲା ମାନେ ତାଙ୍କ ଭିତରେ କେତେ ଖୁସି ଆସିଗଲା ମୋତେ ଭୁଲ ମାଗିଲେ ମାନେ କ'ଣଟା ମୁଁ କହିଛି ରେସ୍ପନ୍ସିବିଲିଟି ଗୋଟେ ନାହିଁ ଯାହା କହୁଛୁ ଭୁଲି ଯାଉଛ ଖାଲି ଖାଉଛ ଶୋଉଛ ଏତିକି ଖାଲି ମୁଁ ଖାଇଛି ମୁଁ ଯେତେବେଳେ ଯାଇକି ଖାଇବ ନହେଲେ ଫୋନ୍ ଦେଖି ଦେଖି ଶୋଉଥିବ ସେତିକି କଥା କହିକି ମୁଁ ଖାଲି ଯାଇଛି ରାଗରେ ସେତିକି କଥା କାହିଁ କହିଲା ବୋଲି କ'ଣ ବ୍ୟାଗ୍ ପ୍ୟାକିଂ ହେଇଯିବ ଇଏ କେଉଁ କଥାର ନ୍ୟାୟ ମୋତେ ଟିକିଏ ବୁଝେଇଲା ଆଜ୍ଞା ଆପଣମାନେ ଡେଞ୍ଜର ମାଇକି ନା ଆମର ଇଙ୍କି